নমস্কার দর্শক বন্ধু, সর্বপ্রথমে আপন সমস্ত গণেশ পূজার অনেক অনেক শুভেচ্ছা এবং অভিনন্দন। তেবে আজি হচ্ছে 22 অগস্ট শনিবার। তেবে আজি পরি দিনরে জেলা, রাজ্য এবং দেশ বিদেশ স্তরের অনেক গুড়ায় ছোট বড় গুরুত্বপূর্ণ খবর রয়েছে। আপন মানে এই ভিডিও দেখি সারিবা পরে জেলা, রাজ্য এবং দেশ বিদেশ স্তরের সম্পূর্ণ খবর জানিবাকু পাই যাবে। তেবে মু আপন মানকু কই রাখুছি, এই ভিডিওরে মু আপন মানকু কেউ কেউ খবর বিষয়ে জনাই দেবি। তেবে এই ভিডিওরে মু আপন মানকু 7 রু 8টি বড় খবর বিষয়ে জনাই দেবি, যোটা কি আপনকু জানিবা নিহাতি দরকার। নম্বর 1রে রয়েছে করোনা মহামারী পাই এক গুরুত্বপূর্ণ খবর রয়েছে, যেটা কি ভিডিওরে আপনার কবি। তা পরবর্তী সময় হচ্ছে আমার যে হওয়াকু নিট এবং জেই পরীক্ষার খবর মু আপনার জনাইবি। তা পরবর্তী সময় আমার রাজ্যের পাপাগ বিষয়ে আপনার কবি। এসহ খেল খবর এবং আমার দেশের চালি সুশান্ত সিং রাজপুতঙ্ক মৃত্যু মামলাকে নিয়ে যে খবর আসছে তাহলে আপনার জনাইবি। এসহ সিনেমা খবর মধ্যে আপনার জনাইবি। এবং সবুঠু গুরুত্বপূর্ণ বিষয়টি হচ্ছে করোনা মহামারী সময় আপনার গণেশ পূজা কমিটি পালন করবে তা বিষয়ে মু আপনার এই ভিডিওতে জনাইবি। তবে সম্পূর্ণ খবর জাঁয়া আমার ভিডিওকে শেষ পর্যন্ত দেখুন। এবং আপনার যদি আমার চ্যানেল সবসক্রাইব করে না, তবে চ্যানেল সবসক্রাইব করে দিও এবং আমার ভিডিওটি গোটে লাইক করে দিও এবং শেয়ার করতু। আসন্তু জানি নেবা নম্বর 1রে থিবা খবরটি। তেবে নম্বর 1রে রয়েছে স্কুলে এথর ধুমধামরে হেবনি গণেশ পূজা, ছাত্রছাত্রীঙ্কু আসিবা মনা। তেবে চলিত বর্ষ স্কুলে গণেশ পূজার ছাত্রছাত্রী যোগ দেবে না, ঘরে রহি গণেশ পূজা করিবাকু বিদ্যালয় ও গণশিক্ষামন্ত্রী সমীর রঞ্জন দাস সূচনা দিয়েছেন। স্কুলে কিভাবে পূজা হব তাহা শিক্ষক শিক্ষয়িত্রী বুঝবে বলে মন্ত্রী কইছেন। ঘরে রহি ছাত্রছাত্রীঙ্কু পূজা করিবাকু মন্ত্রী পরামর্শ দিয়েছেন। গুরুবার দিন টুইন সিটিরে গণেশ পূজা উপরে কটকণা নিয়ে হাইকোর্ট গুরুত্বপূর্ণ রায় শুনাইছিলা। স্থানীয় প্রশাসন পূজা আয়োজন নিষ্পত্তি নেবে বলে হাইকোর্ট নির্দেশ দেইতিলা। তেবে পূজা আয়োজন অনুমতি পাই বুড়া গণেশ পূজা কমিটি জনস্বার্থ মামলা করেছিলা। পূজা আয়োজন নেই স্থানীয় প্রশাসন সহ আলোচনা করিবা পাই কইতিলে হাইকোর্ট। ଏହାପରେ ଶୁକ୍ରବାର ଚଳିତ ବର୍ଷ କଟକରେ ଗଣେଶ ପୂଜା ହେବ ନାହିଁ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ଗଣେଶ ପୂଜା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପରମ୍ପରାଠାରୁ ମଣିଷ ଜୀବନ ଅଧିକ ମୂଲ୍ୟବାନ, ଗଣେଶ ପୂଜା ସହରରେ ହେଲେ ସାମାଜିକ ଦୂରତ୍ୱ ରହିବ ନାହିଁ, ଏହାକୁ ଦୃଷ୍ଟିରେ ରଖି ପୂଜା ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗଣେଶ ପୂଜା ବନ୍ଦ କରାଯାଇଅଛି। ପୂର୍ବରୁ କରୋନା କଟକଣା ଯୋଗୁଁ ଏ ବର୍ଷ ଟ୍ୱିନ୍ ସିଟିରେ କୌଣସି ମଣ୍ଡପରେ ଗଣେଶ ପୂଜା ହେବ ନାହିଁ ବୋଲି ସୂଚନା ଦିଆଯାଇଥିଲା। ଗଣେଶ ପୂଜା ବନ୍ଦ କରିବାକୁ ନେଇ ଗତ 13 ତାରିଖରେ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା। ପୋଲିସ କମିଶନରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ଚଳିତ ବର୍ଷ କଟକ ଭୁବନେଶ୍ୱର ଗଣେଶ ପୂଜା ହେବ ନାହିଁ। କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖି ଏପରି ନିଷ୍ପତ୍ତି ନିଆଯାଇଅଛି। ଏବର୍ଷ ମୁମ୍ବାଇରେ ମଧ୍ୟ ଗଣେଶ ପୂଜା ହେବ ନାହିଁ, ସମସ୍ତଙ୍କୁ ଏହି ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ କରାଯାଇଅଛି। ତେବେ ନମ୍ବର 2ର ଖବର, ଘୁଞ୍ଚିବ ନାହିଁ ନିଟ୍ ଏବଂ ଜେଇ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅମିତ ଖରେ ସମସ୍ତ କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇ ନିଟ୍ ଏବଂ ଜେଇ ପରୀକ୍ଷା ଘୁଞ୍ଚିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କହିଛନ୍ତି ଏହି ସମ୍ବନ୍ଧରେ ସୁପ୍ରିମକୋର୍ଟ ବହୁତ ସ୍ପଷ୍ଟ ଆଦେଶ ଦେଇଛନ୍ତି, ଶୀଘ୍ର ପରୀକ୍ଷାର୍ଥୀଙ୍କ ଲାଗି ପ୍ରବେଶିକା ପାତ୍ର ବା ଆଡମିଟ୍ କାର୍ଡ ଜାରି ହେବ। ସେ କହିଛନ୍ତି ଏବେ ପରୀକ୍ଷା ନିର୍ଦ୍ଧାରିତ ତାରିଖରେ ହିଁ ହେବ, ଏହା ପୂର୍ବରୁ ଚଳିତ ସପ୍ତାହରେ ସୁପ୍ରିମକୋର୍ଟ ଏହି ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଦାଖଲ ଯାଚିକାକୁ ଖାରଜ କରିଥିଲେ। ଅଗଷ୍ଟ 17ରେ କୋର୍ଟ କହିଥିଲେ ପରୀକ୍ଷାକୁ ଘୁଞ୍ଚାଇବା ପଛରେ କୌଣସି ତର୍କ ନାହିଁ। କୋର୍ଟ ଏହା ମଧ୍ୟ କହିଥିଲେ ଯେ କରୋନା ଆଳରେ ସବୁକିଛି ବନ୍ଦ କରାଯାଇପାରିବ ନାହିଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କୌଣସି ବାଧା ଦିଆଯାଇପାରିବ ନାହିଁ। ତେବେ ନିଟ୍ ପାଇଁ ଶୀଘ୍ର ଜାରି ହେବ ଆଡମିଟ୍ କାର୍ଡ଼। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତଥା NTA ନିକଟରେ ଏକ ନୋଟିସ୍ ଜାରି କରି ଶୀଘ୍ର ନିଟ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯିବ ବୋଲି ପରୀକ୍ଷାର୍ଥୀଙ୍କୁ ସୂଚନା ଦେଇଥିଲେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଆଡମିଟ୍ କାର୍ଡ଼କୁ ମଧ୍ୟ ଅନୁମୋଦନ ଦିଆସରିଛି। ପାଖାପାଖି 6.5 ଲକ୍ଷ ପରୀକ୍ଷାର୍ଥୀ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। ସାଧାରଣତଃ ପରୀକ୍ଷାରେ 15 ଦିନ ପୂର୍ବରୁ ପ୍ରବେଶିକା ପତ୍ର ଜାରି କରାଯାଏ। ଉଲ୍ଲେଖ୍ୟଯୋଗ୍ୟ, ସୁପ୍ରିମକୋର୍ଟ ଦ୍ୱାରା ପରୀକ୍ଷା ସ୍ଥଗିତ ରଖିବା ସମ୍ବନ୍ଧିତ ଆବେଦନ ଖାରଜ ହେବା ପରେ ତାମିଲନାଡ଼ୁରୁ ଜଣେ ଛାତ୍ର ଆତ୍ମହତ୍ୟା କରିଥିଲେ। ସୂଚନାଯୋଗ୍ୟ, କରୋନା ଭାଇରସ୍ କାରଣରୁ ନିଟ୍ ଓ ଜେଇ ପରୀକ୍ଷା 2ଥର ସ୍ଥଗିତ ହୋଇସାରିଛି। ପୂର୍ବରୁ ଏହି ପରୀକ୍ଷା ମେ ମାସରେ ହେବାର ଥିଲା, ଯାହାକୁ ପରେ ଜୁଲାଇରେ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ସଂକ୍ରମଣର ପ୍ରକୋପକୁ ଦୃଷ୍ଟିରେ ରଖି ନିଟ୍ ଓ ଜେଇ ମେନ୍ ପରୀକ୍ଷା ସେପ୍ଟେମ୍ବରରେ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। ଏବେ ଜେଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ 6 ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13ରେ ଅନୁଷ୍ଠିତ ହେବ। ନମ୍ବର 3ର ଖବରଟି ହେଉଛି ପାଣିପାଗ ଖବର। 3ରୁ 4 ଦିନ ଭୀଷଣ ବର୍ଷା ହେବା ସମ୍ଭାବନା, ଜଳଶକ୍ତି ମନ୍ତ୍ରଣାଳୟ ଦେଲା ଚେତାବନୀ।
ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ବନ୍ୟା ସ୍ଥିତି ଉପୁଜିଛି ଏବଂ ଲକ୍ଷାଧିକ ଲୋକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଏହା ମଧ୍ୟରେ ଜଳଶକ୍ତି ମନ୍ତ୍ରଣାଳୟ ଶୁକ୍ରବାର ଦେଶର 5ଟି ରାଜ୍ୟରେ ଭୟଙ୍କର ବର୍ଷା ହେବାର ଚେତାବନୀ ଜାରି କରିଛି। ମନ୍ତ୍ରଣାଳୟ କହିଛି ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ଏହା ସବୁ ରାଜ୍ୟରେ ସତର୍କ ରହିବାକୁ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଜଳଶକ୍ତି ମନ୍ତ୍ରଣାଳୟ କହିଛି ଭୀଷଣ ବର୍ଷା କାରଣରୁ ଗୋଦାବରୀ, କୃଷ୍ଣା ଓ ନର୍ମଦା ନଦୀ ସହିତ ଏହାର ଶାଖା ନଦୀର ଜଳସ୍ତର ବଢ଼ିପାରେ। ଗୋଦାବରୀ ନଦୀର ଜଳସ୍ତର ଗୁରୁବାର ହୋଇଥିବା ବର୍ଷା କାରଣରୁ ବିପଦ ସଙ୍କେତ ନିକଟରେ ପ୍ରବାହିତ ହେଉଛି। ସୂତ୍ର ଅନୁଯାୟୀ ନଦୀର ଜଳସ୍ତର ବୃଦ୍ଧି ହେବାରୁ ଆନ୍ଧ୍ରପ୍ରଦେଶର ଦେବଲେଶ୍ୱରମ୍ ସ୍ଥିତ ସାର ଆର୍ଥର କଟନ୍ ବ୍ୟାରେଜ୍ର ଜଳ ପ୍ରବାହ ବଢ଼ିପାରେ। ଅନ୍ୟପଟେ କୃଷ୍ଣା ନଦୀ ମଧ୍ୟ ଫୁଲି ଉଠିଛି। ଶ୍ରୀଶୈଳମ୍ ଜଳାଶୟ ମଧ୍ୟ ଭରିଯାଇଛି। ଜଳାଶୟର 7ଟି ଗେଟ୍ ଖୋଲି ଦିଆଯାଇଅଛି ଏବଂ ଦୁଇ ପାର୍ଶ୍ୱରେ 2ଟି ଷ୍ଟେସନ୍ର ବିଜୁଳି ଉତ୍ପାଦନ ପରେ 3.84 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଅଛି। ଅନ୍ୟପଟେ IMD ମୁମ୍ବାଇର ନିର୍ଦ୍ଦେଶକ ଜେନେରାଲ କୟେସ୍ ହସାଲିକର କହିଛନ୍ତି ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁମ୍ବାଇ, ପାଲଘର, ଥାନେ ଓ ରତ୍ନଗିରିରେ ଶୁକ୍ରବାର ଓ ଶନିବାର ପ୍ରବଳ ବର୍ଷା ହୋଇପାରେ। ଭୀଷଣ ବର୍ଷା ସହିତ ପବନ ମଧ୍ୟ ବହିପାରେ। ସେହିପରି ଓଡ଼ିଶାର ବୈତରଣୀ, ମହାନଦୀ ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି ମହାନଦୀରେ ବନ୍ୟାପାଣି ବାଙ୍କୀର ତଳିଆ ଅଞ୍ଚଳକୁ ଜଳମଗ୍ନ କରିଦେଇଅଛି। ତେବେ ଖବର ନମ୍ବର 4, କରୋନା ଭ୍ୟାକ୍ସିନ୍ ପାଇଁ ଭାରତ ସହ ଯୋଡ଼ି ହେବାକୁ ଚାହୁଁଛି ରୁଷିଆ। କରୋନା ପାଇଁ ବିଶ୍ୱର ସବୁ ଦେଶ ମଧ୍ୟରେ ତତ୍ପରତା ଦେଖାଦେଇଛି ଆଉ କରୋନା ଟିକା ବିକଶିତ କରିବାରେ ସବୁଠୁ ଆଗରେ ରୁଷ ଅଛି ବୋଲି ସେ ଦାବି କରିଛି। ନିକଟରେ ମଧ୍ୟ ପ୍ରଥମ ଟିକା ବିକଶିତ କରି ପରୀକ୍ଷଣ ସଫଳ ହେବାରେ ରୁଷ ପ୍ରଥମରେ ଅଛି ବୋଲି ଖବର ଆସିଥିଲା। ଏବେ ଖବର ମିଳିଛି ଯେ ରୁଷ ଚାହୁଁଛି ଭାରତ ସହ ମିଶି COVID-19ର ଭ୍ୟାକ୍ସିନ୍ ତିଆରି କରିବ। ଏହା ଗତ ଗୁରୁବାର ଦିନ ରୁଷିଆନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ ଫଣ୍ଡର CEO କ୍ଲିରିଲ୍ ରିମିଟିଭ୍ କହିଥିଲେ। ରୁଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର୍ ପୁଟିନ୍ ମଧ୍ୟ ଏହା ଘୋଷଣା କରିଥିଲେ କି ତାଙ୍କ ଦେଶ ବିଶ୍ୱର ପ୍ରଥମ COVID-19ର ଭ୍ୟାକ୍ସିନ୍ ତିଆରି କରିଛନ୍ତି, ଯାହାକି ଖୁବ୍ ପ୍ରଭାବଶାଳୀ ଓ ଏହି ରୋଗ ବିରୁଦ୍ଧରେ ଏକ ସ୍ଥାୟୀ ଇମ୍ୟୁନିଟି ପ୍ରଦାନ କରିବ। ଏହି ଭ୍ୟାକ୍ସିନ୍କୁ RDIF ସହ ବିକଶିତ କରିଛନ୍ତି ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଇପିଡେମିଓଲୋଜି ଓ ମାଇକ୍ରୋବାୟୋଲୋଜି। ଭ୍ୟାକ୍ସିନ୍ର ଫେଜ୍ 3 ପରୀକ୍ଷଣ ହୋଇନାହିଁ କିମ୍ବା ଏକ ବଡ଼ କ୍ଲିନିକାଲ୍ ଟ୍ରାଏଲ୍ କରାଯାଇନାହିଁ। ଏକ ଅନ୍ଲାଇନ୍ ପ୍ରେସ୍ ବିବୃତ୍ତରେ ସମ୍ବୋଧନ କରି ରିମିଟିଭ୍ କହିଥିଲେ କି ଅନେକ ଦେଶ ଉତ୍ସାହିତ ଅଛନ୍ତି ଲାଟିନ୍ ଆମେରିକା, ଏସିଆ ଓ ମିଡିଲ୍ ଇଷ୍ଟର ଭ୍ୟାକ୍ସିନ୍ ପ୍ରସ୍ତୁତିକୁ ନେଇ। ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏହି ସମୟରେ ଆମେ ଭାରତ ସହ ପାର୍ଟନରସିପ୍ କରିବାକୁ ଚାହୁଁଛି। ଆମେ ବିଶ୍ୱାସ କରୁଛି କି ସେମାନେ ଗାମାଲିଆ ଭ୍ୟାକ୍ସିନ୍ ବାହାର କରିବାରେ ସକ୍ଷମ ହେବେ। ଏହା କହିବା ମୁଖ୍ୟ କଥା ଯେ ଏହି ପାର୍ଟନରସିପ୍ରେ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଆମର ଡିମାଣ୍ଡକୁ ପୂରା କରିବ ବୋଲି ସେ କହିଥିଲେ। ଆଉ ମଧ୍ୟ ଡ୍ରିମିଟିଭ୍ କହିଥିଲେ କି ଏହି ମହାନ ଉଦ୍ଦେଶ୍ୟ ଦିଗରେ ରୁଷିଆ ଅନ୍ତର୍ଜାତୀୟ ସହଯୋଗ ପାଇଁ ଆଗକୁ ବାହାରିଛି। ବର୍ତ୍ତମାନ ନମ୍ବର 5ର ଖବରକୁ ଯିବା। ନମ୍ବର 5ର ଖବର ହେଉଛି ଖେଳ ଖବର। ଦୂତି ଚାନ୍ଦ ପାଇବେ ଅର୍ଜୁନ ପୁରସ୍କାର, ରୋହିତ ଶର୍ମାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ। ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ଏ ବର୍ଷର ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବେ। ତେବେ ଆଜି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ଓ ଧ୍ୟାନଚାନ୍ଦ ପୁରସ୍କାର ଲାଗି ମନୋନୀତ ସଫଳ କ୍ରୀଡ଼ାବିତଙ୍କ ନାମ ଘୋଷଣା କରାଯାଇଅଛି। ଏଥିରେ 5 ଜଣ କ୍ରୀଡ଼ାବିତ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ବେଳେ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। କ୍ରିକେଟ୍ ଖେଳାଳି ରୋହିତ ଶର୍ମା, ପାରା ଆଥଲେଟ୍ ମାରିୟପ୍ପନ୍ ଟି, ଟେବୁଲ୍ ଟେନିସ୍ ଖେଳାଳି ମଣିକା ବାତ୍ରା, ରେସ୍ଲର୍ ବିନେଶ, ହକି ଖେଳାଳି ରାନୀଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ମନୋନୀତ କରାଯାଇଅଛି। ସେହିପରି ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ଖେଳାଳିମାନେ ହେଲେ ଅନୁତ ଦାସ ତୀରନ୍ଦାଜ ପାଇଁ, ଦୂତି ଚାନ୍ଦ ଆଥଲେଟିକ୍ସ ପାଇଁ, ସତୀଶ ସାଇରାଜ ଓ ଚିରାଗ ଚନ୍ଦ୍ରଶେଖର ରେଡ୍ଡି ବ୍ୟାଡ଼ମିଣ୍ଟନ ପାଇଁ, ବିଶେଷ ଭୃଗୁବଂଶୀ ବାସ୍କେଟବଲ୍ ପାଇଁ, ସୁବେଦାର ମାନସୀ ବକ୍ସିଂ ପାଇଁ, ଲଭିନା ବରଗୋହେନ ବକ୍ସିଂ ପାଇଁ, ଈଶାନ୍ତ ଶର୍ମା ଓ ଦୀପ୍ତି ଶର୍ମା କ୍ରିକେଟ୍ ପାଇଁ, ସାୱନ୍ତ ଅଜୟ ଅନନ୍ତ ଆଶ୍ୱରୋହଣ ପାଇଁ, ସ୍ୱଦେଶ ଝିଙ୍ଗନ ଫୁଟବଲ୍ ପାଇଁ, ଅଦିତି ଅଶୋକ ଗଲ୍ଫ ପାଇଁ, ଆକାଶଦୀପ ଓ ଦୀପିକା ହକି ପାଇଁ, ଦୀପକ କବାଡ଼ି ପାଇଁ, କାଲେ ସୁଧାକର ଖୋଖୋ ପାଇଁ, ଦତ୍ତୁ ବାବନ ଭକେନାଲ ନୌଚାଳନା ପାଇଁ, ମନୁ ଭାସ୍କର ଓ ସୌରଭ ଚୌଧୁରୀ ବନ୍ଧୁକ ଚାଳନା ପାଇଁ, ସେହିପରି ମଧୁରିକା ଟେବୁଲ୍ ଟେନିସ୍ ପାଇଁ, ଦିଭିଜ ଶରଣ ଟେନିସ୍ ପାଇଁ, ସିଆ କେଶବନ ଶୀତକାଳୀନ କ୍ରୀଡ଼ା ପାଇଁ ଏବଂ ରାହୁଲ ଆବାରେ କୁସ୍ତି ପାଇଁ, ସୁୟାଂଶୁ ନାରାୟଣ ଯାଦବ ପାରା ସନ୍ତରଣ ପାଇଁ ଏବଂ ସନ୍ଦୀପ ପାରା ଆଥଲେଟିକ୍ସ ପାଇଁ, ସେହିପରି ମନୀଷା ନରୱାଲ ପାରାସୁଟିଂ ପାଇଁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେବେ ନମ୍ବର 7ର ଖବର। ସୁଶାନ୍ତ ସିଂ ମାମଲାରେ CBI ପୁଣି ଆରମ୍ଭ କରିଛି ଜେରା। ଜୁନ୍ 13 ତାରିଖ ରାତିରେ କ'ଣ ଘଟିଥିଲା ବୋଲି ପଚାରିଲା।
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ଜେରା ପର୍ବ ସରୁନାହିଁ। ସୁଶାନ୍ତଙ୍କ ସହ ଜଡ଼ିତ ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଜେରା ହେବାରେ ଲାଗିଛି। ଏବେ ସିବିଆଇ ମାମଲାରେ ଯାଞ୍ଚ ଦାୟିତ୍ୱ ନେବା ପରେ ପୁଣି ଥରେ ଜେରା ଆରମ୍ଭ କରିଛି। ସିବିଆଇ ଅଧିକାରୀଙ୍କ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଆଜି ମୁମ୍ବାଇରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ସିବିଆଇ ସୁଶାନ୍ତଙ୍କ ରୋଷେୟାଙ୍କୁ ଜେରା କରିଛି। ସିବିଆଇ ଜେରା କରି ଜୁନ୍ 13 ତାରିଖରେ ସୁଶାନ୍ତଙ୍କ ସହ କ'ଣ ହୋଇଥିଲା ବୋଲି ତାଙ୍କ ରୋଷେୟାଙ୍କୁ ପଚାରିଛି। ଦୀର୍ଘ 3 ଘଣ୍ଟା ଧରି ସିବିଆଇ ସୁଶାନ୍ତଙ୍କ ରୋଷେୟା ନିରଜଙ୍କୁ ପଚରାଉଚରା କରିଥିଲେ ଏବଂ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ ସେତେବେଳେ ତାଙ୍କ ବାସଭବନରେ ଆଉ କିଏ ଉପସ୍ଥିତ ଥିଲେ ବୋଲି ପଚାରିଛନ୍ତି। ଜୁନ୍ 14 ତାରିଖ ଦିନ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଜୁନ୍ 13 ତାରିଖ ରାତିରେ ତାଙ୍କ ସହ କ'ଣ ଘଟିଥିଲା ବୋଲି ତାହା ମଧ୍ୟ ଜାଣିବା ପାଇଁ ସିବିଆଇ ପ୍ରଶ୍ନ ପଚାରିଛନ୍ତି। ସିବିଆଇ ଆହୁରି ବି ତଦନ୍ତ ଚଲାଇଛି ଯେ ସୁଶାନ୍ତ ମୃତ୍ୟୁର ପୂର୍ବ ରାତିରେ ସେ ଠିକ୍ ଭାବେ ଖାଇଥିଲେ କି ନାହିଁ, କେଉଁ ସମୟରେ ସେ ଶୋଇଥିଲେ, ତାଙ୍କ ମୃତଦେହକୁ ପ୍ରଥମେ କିଏ ଦେଖିଥିଲେ। ଏ ସମସ୍ତ ପ୍ରଶ୍ନର ଉତ୍ତର ସିବିଆଇ ଖୋଜିବା ଆରମ୍ଭ କରିଛି। ଖାଲି ସେତିକି ନୁହଁ, ପିସିଆର୍କୁ କଲ୍ କିଏ କରିଥିଲେ ଏ ପ୍ରଶ୍ନ ମଧ୍ୟ ସୁଶାନ୍ତଙ୍କ ରୋଷେୟାକୁ ଜେରା ସମୟରେ ପଚାରିଥିବା ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିବା ନମ୍ବର 7ର ଖବର। ନମ୍ବର 7ର ଖବରଟି ହେଉଛି ସିନେମା ଖବର। ସିନେମା ଖବରରେ ରହିଛି ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେବ କୁଲି ନମ୍ବର 1। କରୋନା ମହାମାରୀ କାରଣରୁ ସିନେମା ହଲ୍ଗୁଡ଼ିକ ବନ୍ଦ ଥିବାରୁ ଚଳିତ ବର୍ଷ ଅନେକ ଚର୍ଚ୍ଚିତ ଫିଲ୍ମ ଓଟିଟିରେ ରିଲିଜ୍ ହେବା ସ୍ଥିର ହୋଇଛି। ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ, ଅଜୟ ଦେବଗନଙ୍କ ଭୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ, ଆଲିଆ ଭଟ୍ଟଙ୍କ ସଡ଼କ 2 ସେଥିମଧ୍ୟରୁ ଅନ୍ୟତମ। ଏବେ ଡେଭିଡ୍ ଧୱନଙ୍କ କୁଲି ନମ୍ବର 1 ମଧ୍ୟ ଏହି ତାଲିକାରେ ସାମିଲ ହେବାକୁ ଯାଉଛି। ଦୀପାବଳି ଅବସରରେ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ତାହା ରିଲିଜ୍ ହୋଇପାରେ। ଫିଲ୍ମଟିକୁ ଥିଏଟରରେ ରିଲିଜ୍ କରିବାକୁ ଯୋଜନା ଥିଲା, ତେଣୁ ଓଟିଟି କଥା ଚିନ୍ତା କରାଯାଉନଥିଲା। ବର୍ତ୍ତମାନ ପରିସ୍ଥିତିରେ ସିନେମା ହଲ୍ ପୁଣି ଖୋଲାଯିବ ନେଇ କିଛି ସ୍ପଷ୍ଟ ଭାବେ ଜଣାପଡ଼ୁନଥିବାରୁ ନିର୍ମାତାମାନେ ଓଟିଟି ବିକଳ୍ପକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଏହା 1955ରେ ସମାନ ନାମରେ ରିଲିଜ୍ ହୋଇଥିବା ଫିଲ୍ମର ରିମେକ୍। ଏଥିରେ ଦର୍ଶକେ ବରୁଣ ଧାୱନ ଏବଂ ସାରା ଅଲ୍ଲୀ ଖାନଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ଥିଲା ଏତିକି ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ କିଛି ମତାମତ ଦେବାକୁ ଚାହୁଁଛନ୍ତି ତେବେ ଆପଣମାନେ କମେଣ୍ଟରେ ଆପଣଙ୍କ କମେଣ୍ଟ ରଖିଦେଇପାରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।